ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି ଆନ୍ଦୋଳନକାରୀ ଏବଂ ପୋଲିସଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ପୋଲିସ ଉପରକୁ ଢେଲାମାଡ଼ କରିଥିଲା ଆନ୍ଦୋଳନକାରୀ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚଳାଇଛି ଏବଂ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହ ମାମଲାର ସିବିଆଇ ତଦନ୍ତ ଦାବି କରୁଛି ଦଳ ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏହି ଶୋଭାଯାତ୍ରାରେ ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ହଜାର ହଜାର କର୍ମୀ ଏବଂ ନେତା ସାମିଲ ହୋଇଥିଲେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ମହେଶ ବର୍ତ୍ତମାନର ସ୍ଥିତି କ'ଣ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି ପୋଲିସ ଉପରକୁ ଢେଲାମାଡ଼ କରିଛନ୍ତି ଆନ୍ଦୋଳନକାରୀ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଲାଠି ଚାଳନା କରିଛି ତେବେ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହ ମାମଲାର ସିବିଆଇ ତଦନ୍ତ ଦାବି କରିଛି ଦଳ ମମିତା ମେହେର ମୃତ୍ୟୁ ମାମଲାରେ ବର୍ତ୍ତମାନ ବିଜେପି ତରଫରୁ ଆନ୍ଦୋଳନ ଏବଂ ଆଲୋଚନା ଜାରି ରହିଛି ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଦଳ ପକ୍ଷରୁ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏହି ଶୋଭାଯାତ୍ରାରେ ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ହଜାର ହଜାର କର୍ମୀ ଏବଂ ନେତା ସାମିଲ ହୋଇଥିଲେ ଭୁବନେଶ୍ୱର ରାମ ମନ୍ଦିର ଛକରୁ ବାହାରିଥିବା ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା ଅଧିକ ଆଲୋଚନା କରିବା ପୁଣିଥରେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହେଶ ବର୍ତ୍ତମାନର ସ୍ଥିତି କ'ଣ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଦେଖନ୍ତୁ ଯଦି କୁହାଯିବ ଯେ ମମିତା ମେହରଙ୍କୁ ନ୍ୟାୟ ମିଳୁ ଏବଂ ବିଜେପି ଯୁବ ମୋର୍ଚ୍ଚାର ଯୋଉ ନ୍ୟାୟ ଯାତ୍ରା ତା ବର୍ତ୍ତମାନ ଶେଷରେ ରଣକ୍ଷେତ୍ର ପାଲଟିଛି ଏବଂ ଲୋୟର ପିଏମ୍ଜିରେ ଉଭୟ ପୋଲିସ ଏବଂ ଯୋଉ ବିଜେପି ଯୁବ ମୋର୍ଚ୍ଚାର ଯୋଉ କର୍ମୀ ଉଭୟଙ୍କ ଭିତରେ ପ୍ରଥମେ ଧସ୍ତାଧସ୍ତି ତାପରେ ଠେଲାପେଲା ଏବଂ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡିଥିଲା ଅପରପକ୍ଷରେ ଯଦି କୁହାଯିବ ଯେତେବେଳେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ଲାଠିମାଡ଼ କରାଯାଇଛି ଏବଂ ପାଖାପାଖି ଦେଖୁଥିଲୁ 5-7 ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି କିଛି ଗଣମାଧ୍ୟମ କର୍ମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ବିଜେପି ଯୁବ ମୋର୍ଚ୍ଚାର ମଧ୍ୟ କିଛି କର୍ମୀ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି କୁହାଯିବ ବର୍ତ୍ତମାନ ଯୋଉ ସ୍ଥିତି କଥା ଆପଣ ଜାଣିବାକୁ ଚାହୁଁଛନ୍ତି ଲୟର ପିଏମ୍ଜିରୁ ସମ୍ପୂର୍ଣ୍ଣ ଭାବେ ବିଜେପି ଯୁବ ମୋର୍ଚ୍ଚାର ଯୋଉ କର୍ମୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଘୋଡ଼ାଇବାରେ ସଫଳ ହେଇଛି ଏବଂ ଆଉ ଯେଉଁମାନେ ବର୍ତ୍ତମାନ ରହୁଛନ୍ତି ସେମାନଙ୍କୁ ପୋଲିସ ଲାଠିଚାର୍ଜ ବର୍ତ୍ତମାନ ପୋଲିସ ଥାନାକୁ ଦେଇଯାଉଛି ବର୍ତ୍ତମାନ ଯଦି କହିବ ଲୟର ପିଏମ୍ଜି ଯଦି ସେମାନଙ୍କୁ ଘୋଡ଼ାଇଛି କିନ୍ତୁ ସେମାନେ ମଧ୍ୟ ଜାଗାରେ ମଧ୍ୟ ଅଟକିକି ପୋଲିସ ଉପରକୁ ଢେଲାମାଡ଼ କରୁଛନ୍ତି ଏବଂ ପ୍ରେସ୍ କ୍ଲବ ରହିଛି ପ୍ରେସ୍ କ୍ଲବ ରାସ୍ତା ଦେଇକି ଯେତେବେଳେ ଯିବା ସମୟରେ ଯେତେବେଳେ ଯାଉଥିଲେ ସେଠି ମଧ୍ୟ କିଛି ଦୂରକୁ ଛକା ମଧ୍ୟ ଲାଗି ରହିଥିଲା ପୋଲିସ ଏବଂ ବିଜେପି ଯୁବ ଯୋଉ କର୍ମୀ ଯୋଉମାନେ ରହିଛନ୍ତି ତାଙ୍କ ମଧ୍ୟରେ ଛକାବନ୍ଧା ଲାଗି ରହିଥିଲା ଏବେ ମଧ୍ୟ କିଛି କର୍ମୀ ବସି ରହିଛନ୍ତି ଏବଂ ଛକାବନ୍ଧା ଲାଗି ରହିଛି ଏବଂ ଏଇ ଯୋଉ ଢେଲା ପୋଲିସ ଏଇ ଯୋଉ ବିଜେପି କର୍ମୀ ଏବଂ ପୋଲିସ ବିଜେପି କର୍ମୀ ପୋଲିସଙ୍କ ଉପରକୁ ଏଇ ଯୋଉ ଢେଲାମାଡ଼ କରିଥିଲେ ଏବଂ ପାଲଟା ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା ଏବଂ କିଛି ଗଣମାଧ୍ୟମ କର୍ମୀ ଆହତ ହୋଇଛନ୍ତି କ୍ୟାମେରା ମଧ୍ୟ ଭାଙ୍ଗିଛି ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ ଏଇ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲୟର ପିଏମ୍ଜିରେ ଥିଲା ଏବଂ କିନ୍ତୁ ବର୍ତ୍ତମାନର ଅପଡେଟ୍ ଦେବା ପାଇଁ ଚାହିଁବା ଯେ ବିଜେପି ତରଫରୁ ବାରମ୍ବାର ଆନ୍ଦୋଳନ ମଧ୍ୟ କରାଯାଉଛି ବିରୋଧ ମଧ୍ୟ କରାଯାଉଛି ତେବେ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଦୀପକ ଆପଣଙ୍କ ପାଖରୁ ଅଧିକ ଅପଡେଟ୍ ଟିକେ ଶୁଣିବାକୁ ଚାହିଁବୁ ଦେଖନ୍ତୁ ବିଜେପିର ଯୋଉ ପୃଥକ କରୁଥିଲେ ତାକୁ ଆଖିଆଗରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା କିଭଳି ଭାବରେ ବିକ୍ଷୋଭକାରୀମାନେ ଲୋୟର ପିଏମ୍ଜିରୁ ବିଧାନସଭାକୁ ଆଗକୁ ନ ଯିବେ ତାକୁ ମଧ୍ୟ ବିଶେଷ କରି ଟୋକଲ ଦିଆଯାଇଥିଲା ଗୋଟିଏ ପଟେ ଆମେ ଅଳ୍ପ ସମୟ ପୂର୍ବରୁ ଦେଖୁଥିଲୁ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ମଧ୍ୟ ମୁହାମୁହିଁ ହୋଇଥିଲା ଟେକାମାଡ଼ ମଧ୍ୟ ହୋଇଥିଲା ଯେଉଁଥିରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ତା ସହିତ ବିଶେଷ କରି ଯୋଉ ବିକ୍ଷୋଭକାରୀମାନେ ଥିଲେ ସେମାନେ ପାଖାପାଖି ହଜାର ହଜାର ସେମାନେ ଥିଲେ ହୁଏତ ସେମାନେ ଆଇନ ଶୃଙ୍ଖଳା ଭାଙ୍ଗିବା 144 ଏରିଆକୁ କ୍ରସ୍ କରିବା ଉଦ୍ୟମ କରିଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପୋଲିସ ବାଧା ହେଇଥିଲା ତେବେ ଏବେଟା ଯଦି ଆମେ ଚିତ୍ର କହିବା ଏବେ ଯଦି ପିଏମ୍ଜିରେ ଶାନ୍ତି ପହଞ୍ଚିଛି ଅର୍ଥାତ୍ ବିକ୍ଷୋଭକାରୀମାନଙ୍କ ସଂଖ୍ୟା କମିଛି ଅଧିକାଂଶ ବିକ୍ଷୋଭକାରୀଙ୍କ ପୋଲିସ ଗିରଫ କରିଛି ଏଥିପାଇଁ ମୋଟାମୋଟି କହିବା କମିଶନର ପୋଲିସ ପକ୍ଷରୁ ପୁରା ବ୍ୟବସ୍ଥା ମଧ୍ୟ କରାଯାଇଥିଲା କିଭଳି ଭାବେ ବିକ୍ଷୋଭକାରୀମାନେ 144 ଏରିଆ କ୍ରସ୍ ନ କରିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା ଏଥିପାଇଁ କମିଶନର ପୋଲିସ ପକ୍ଷରୁ ପାଖାପାଖି
କୋଡ଼ିଏ ପ୍ରାଥମିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଥିଲେ। ଏହା ସହିତ ପୋଲିସ ମଧ୍ୟ ହେଲମେଟ ଏବଂ ଲାଠି ଧରି ବିକ୍ଷୋଭକାରୀମାନଙ୍କୁ ଘୋଡ଼ାଉଥିଲା। ଯେଉଁମାନେ ଅମାନ୍ୟ ଆଉଥିଲେ, ଯେଉଁମାନେ 144 ଏରିଆକୁ କ୍ରସ୍ କରୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସାମାନ୍ୟ ଲାଠିଚାର୍ଜ ମଧ୍ୟ କରିଛି। ତେଣୁ ଏବେ ଯଦି କହିବା ହୁଏତ ପିଏମ୍ଜିରେ ଶାନ୍ତ ପଡ଼ିଛି, କିମ୍ବା ଅବସର ପୂର୍ବ ଯୋଉ ଚିତ୍ର ଆମେ ଦେଖୁଥିଲେ ଲଗାତାର ଭାବରେ ଯେ ବିକ୍ଷୋଭକାରୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହଉଥିଲା, ସେମାନେ ଚେଷ୍ଟା କରୁଥିଲେ କିଭଳି ବିଧାନସଭା ଆଗକୁ ଅଧ୍ୟାପନ ସେ ତା ପୂର୍ବରୁ ପୋଲିସ ଲୋକ ଅଟକେଇଥିଲା, ବାଧା ଦେଇଥିଲା ଏବଂ ବିଶେଷ କରି ପୋଲିସ ଏବଂ ବିକ୍ଷୋଭକାରୀମାନଙ୍କ ମଧ୍ୟରେ କିଛି ପାଇଁ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏବେ ବିକ୍ଷୋଭକାରୀମାନଙ୍କ ସଂଖ୍ୟା କମିଛି, ଅଧିକାଂଶ ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ତା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ଏବେ ବି ଅଛନ୍ତି, ବିଶେଷ କରି ଇଞ୍ଜୁରୀ ହେଇଛନ୍ତି ତାହା ସ୍ପଷ୍ଟ ହୋଇନି। ତଥାପି ଯାହା ସୂଚନା ମିଳିଛି, କିଛି କର୍ମଚାରୀ ପୋଲିସ ର କିଛି କର୍ମଚାରୀ ବିକ୍ଷୋଭକାରୀ କିଛି କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି ସେମାନଙ୍କ ମଧ୍ୟ କିଛି କିଛି ଆହତ ମଧ୍ୟ ଅଛନ୍ତି। ଯଦିଓ ସେମାନଙ୍କ ପ୍ରାଥମିକ ଚିକିତ୍ସା ପାଇଁ କେତେ ନିଆଯାଇଛି, ତେବେ ଏବେ ସ୍ପଷ୍ଟ କହିହେବ ନାହିଁ କେତେ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆଚ୍ଛା ଦୀପକ, ଦେଖୁଛେ ଆମେ ବିଧାନସଭା ଭିତରେ ମଧ୍ୟ ସେଇ ପ୍ରସଙ୍ଗ ଉଠୁଛି, ବିଧାନସଭା ଗୃହ ଅଚଳ ରହୁଛି, ଅଧିବେଶନ ଠିକରେ ହୋଇପାରୁନାହିଁ, ବାହାରେ ମଧ୍ୟ ସେମିତି ପ୍ରତିକ୍ରିୟାତ୍ମକ ପରିବେଶ ଦେଖିବାକୁ ମିଳୁଛି, ବିରୋଧର ସ୍ୱର ଉଠୁଛି ବିଜେପି ତରଫରୁ, ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି? ଦେଖନ୍ତୁ, ବିକ୍ଷୋଭକାରୀମାନେ ଯେଉଁଭଳି ଭାବରେ ବିଜେପି ପାର୍ଟି ଅଫିସରୁ ସିଧାସଳଖ ସେମାନେ ଲୋୟର ପିଏମ୍ ଦେଇ ବିଧାନସଭା ଆଡ଼କୁ ଗତି କରୁଥିଲେ, ତେଣୁ ସେମାନଙ୍କୁ କିଭଳି ଯୋଉ ରହିଛି 144 ଏରିଆ ତାହାକୁ କ୍ରସ୍ ନ କରିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଥମେ ସଜାଗ ରହିଥିଲା। ଏହା ସହିତ 4 ପିଏମ୍ଜିର ରାସ୍ତା 4 ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପିଏମ୍ଜିର ସବୁ ରାସ୍ତା ଅର୍ଥାତ୍ ବିଧାନସଭାକୁ ପ୍ରବେଶ କରୁଥିବା ତା ଛୁଉଥିବା ସବୁ ରାସ୍ତାକୁ ପୋଲିସ ପକ୍ଷରୁ ପ୍ରଥମେ ସିଲ୍ କରିଦିଆଯାଇଥିଲା ଏବଂ ସବୁଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଯେଭଳି ଭାବରେ ବିକ୍ଷୋଭକାରୀମାନେ ବିଧାନସଭା ଆଡ଼କୁ ନ ଗତି କରନ୍ତି। ଅନ୍ୟପଟେ ଯେତେବେଳେ ବିକ୍ଷୋଭକାରୀମାନେ ମାଡ଼ି ଆସିଲେ ଏବଂ ସେତେବେଳେ ପୋଲିସ ଏବଂ ବିକ୍ଷୋଭକାରୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ କିଛି ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକାଂଶ ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି ଏବଂ କେତେ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ କେତେ ବିକ୍ଷୋଭକାରୀ ଏବେ ସୁଦ୍ଧା ଗିରଫ ହେଲେଣି, କିନ୍ତୁ ପୋଲିସ ଲଗାତାର ଭାବରେ ଚେଷ୍ଟା ଚଳାଇଛି ଯେଉଁମାନେ ଆଇନ ଶୃଙ୍ଖଳା ଭାଙ୍ଗୁଛନ୍ତି କିମ୍ବା ଜଣେ ବିକ୍ଷୋଭ କରୁଛନ୍ତି, ଯେଉଁମାନେ 144 ଏରିଆକୁ ଛୁଉଛନ୍ତି ସେମାନଙ୍କୁ ପୋଲିସ ପ୍ରଥମେ ଗିରଫ କରୁଛି। ତେଣୁ ଏବେ ସାମାନ୍ୟ ଶାନ୍ତ ପଡ଼ିଛି। ଲୋୟର ପିଏମ୍ ଯେଉଁଭଳି ଭାବରେ ଅଳ୍ପ ସମୟ ପୂର୍ବରୁ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଥିଲେ, ହୋହାଲ୍ଲା କରୁଥିଲେ, ଧସ୍ତାଧସ୍ତି ହଉଥିଲେ, ଯଦିଓ ତାହା ଏବେ ଦେଖିବାକୁ ମିଳୁନି, ତଥାପି ଯେଉଁମାନେ ବି ଅଛନ୍ତି ବିକ୍ଷୋଭକାରୀ ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବ ଏବଂ ସେମାନେ କିଭଳି ଆଇନକୁ ହାତକୁ ନ ନେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।